নমস্কার মুপক সেপতি আজ শুণবা এক প্রাচীন কাহণী সান ভাইর ভাগ্য পরেষণ পরশুরাম বেহে বাপ না কি মা না গোটে গাঁরে সাতটি ভাই সান ভাইর না নীতা ভাই ভাই কেবেোল লাগেনি ভারি মন মিথরে এমতি কে কথার ঝগড়া লাগিগাল ସବୁ ଭାଇଯାକ ଭିନ୍ନ ହୋଇଗଲେ ଭାରି ପାତର ଅନ୍ତର ଚାଲିଲା ନେତା ତ ହେଉଛି ସାନ ଭାଇ ନିରିବଳୁଆ ତାକୁ କିଛି ଦେଲେନି ଖାଲି ତାକୁ ଗୋଟିଏ ବୁଢ଼ା ମଇଁଷି ଦେଲେ ସିଏ ତା ଦେହରେ କ'ଣ କରିବ ଏକଥା ବା ସେ କାହାକୁ କହିବ ନିଜ କରମ ଆଦରି ସେ ମଇଁଷିଟିକୁ ନେଇ ସେ ଚାଲିଲା କେତେ ବଣ ପାହାଡ଼ ମୂଲକ ପାରିହେଇ ସେ ଗୋଟିଏ ରାଇଜରେ ପହଞ୍ଚିଲା ସେ ଯାଇ ଗୋଟିଏ ରାଜାଙ୍କ ଉଆସ ପାଖରେ ପହଞ୍ଚିଲା ଉଆସର ଅଳ୍ପ ଦୂରରେ ଗୋଟିଏ ପୋଖରୀ କାଚ କିନ୍ତୁ ପରି ପାଣି ଶଙ୍ଖମଲମ ପାହାଚ ପଡ଼ିଛି ନୀତା ସେଇ ପୋଖରୀରୁ ଅଳ୍ପ ଦୂରରେ ଘରଟିଏ କରି ରହୁଥିଲା ନୀତାର ଘର ପୋଖରୀ କୂଳରୁ ଅଳ୍ପ ଦୂର ସବୁ ଜେମା ଯାକ ଦିନେ ଗାଧେଇ ଆସିଲେ ନୀତା ସେ ଚହଟ ଚମକ ରୂପକୁ ଦେଖି ଘଡ଼ିଏ କାବା ହୋଇ ଚାହିଁ ରହିଲା ଜେମା ଯାକ ଗୋଟିଏ କାଞ୍ଚୁଲିରେ ବଟା ହଳଦୀ ଆଣିଥାନ୍ତି ସାତ ଭାଗ କରି ସମସ୍ତେ ଟିକିଏ ଟିକିଏ ଲଗେଇ ହେଲେ ଆଉ ଟିକିଏ ବଳି ପଡ଼ିଲା ନୀତା ତ ସେଇଠି ନାକେଇଥାଏ সে ঠিক তা গড়িয়ার পশি পহরি পাঁড়ি পকা পকি হয়ে খেলিলে নীতা হলদী টিকি নেই আরতুঠে গাধু থাকে যেমা মানে পাড়ি খেলু থাকে সমস্তে বুড় জনে চোর হয়ে খেলু থাকে অন্য মানে এমিতি মৌজে খেলু খেলু সে নীতা ডাকলে তুই আ খেলিব নীতা সেমান আসি খেলা চমৎকার খেলা প্রতীর পাড়ি বুড়ি ସେ ଜଣେ ରାଜଜେମାଙ୍କୁ ତୁଠୁରୁ ଉଠାଇ ଆଣୁଥାଏ ଆଉ କହୁଥାଏ ଇଏ ହେଉଛି ମୋ ସ୍ତ୍ରୀର ବଡ଼ ଭଉଣୀ ଯେତେବେଳେ ସବା ସାନଜେମାଙ୍କୁ ପାଣିରୁ ଉଠେଇଲା କହିଲା ଇଏ ହେଉଛି ମୋ ସ୍ତ୍ରୀ ତାପରେ ନିଜେ ପାଣିରେ ବୁଡ଼ିଲା ରାଜଜେମା ସବୁ ଖୋଜିଲେ ବୁଢ଼ାମଇଁଷି ପୋଖରୀ କୂଳରେ ଚରୁଥିଲା ସିଏ ପାଣିକୁ ଡେଇଁ ନୀତା ଦେହରୁ ପାଣି ଶୋଷିନେଲା ନୀତାକୁ ପାଣି ବୁଡ଼ା ବାଧିଲାନି ଜେମାଏ ପୋଖରୀ ଯାକ ଖୋଜି ଖୋଜି ନା କେଦମ୍ ନୀତାକୁ ନ ପାଇ ଦିଗ୍ଦାର ହୋଇ ଶେଷକୁ ଘରକୁ ବାହାରିଲେ ଭାବିଲେ ନୀତା ବୋଧେ ବୁଡ଼ିକି ମରିଗଲା ଠିକ୍ ଏଇ ସମୟରେ ନୀତା ଭୁସ୍କି ଉଠି ପଡ଼ିଲା ସମସ୍ତେ ଅବାକ୍ ତାପରେ ନୀତା ସାନଜେମାଙ୍କୁ ଧରି କହିଲା ଇଏ ହେଉଛି ମୋ ସ୍ତ୍ରୀ ୟାଙ୍କୁ ମୁଁ ଛାଡ଼ିବିନି ନୀତା ଓ ରାଜାଜେମା ସେ କୁଡ଼ିଆରେ ରହିଲେ ତା ବୁଢ଼ା ମଇଁଷିର କୁହୁ କବଳରେ ସେ କୁଡ଼ିଆ ହଠାତ୍ ଗୋଟେ ଉଆସ ହୋଇଗଲା ଏଣେ ଛଅ ଜେମା ଯାକ ଘରେ ପହଞ୍ଚିଲେ ସାନଜେମା କାହିଁ ଏ କଥା ରାଜାଙ୍କ କାନକୁ ଗଲା ସେ ଛଅ ଜେମାଙ୍କୁ ଡକେଇ ପଚାରିଲେ ସାନଜେମା କାଇଁ କୁଆଡ଼େ ଗଲା ସେମାନେ ସବୁ ଚୁପ୍ ରହିଲେ ରାଜା ରାଗିକି କହିଲେ ଯଦି ସାନଜେମାଙ୍କୁ ଘରକୁ ନ ଆଣିବ ତାହେଲେ ମୁଁ ସମସ୍ତଙ୍କ ଘରୁ ବାହାର କରିଦେବି ଜେମାମାନେ ଯାହା ଯାହା ଘଟିଥିଲା ସବୁ ରାଜାଙ୍କ ଆଗରେ ଗୋଟିଏ ଗୋଟି କରି କହିଗଲେ ରାଜା ଏ କଥା ଶୁଣି ଖୁବ୍ ରାଗିଗଲେ ସାମାନ୍ୟ ଗୋଟିଏ ମଇଁଷି ସରା ପିଲାକୁ ସାନଜେମା ବାହା ହେବ ଆଉ ତା ମଇଁଷିର ଅଦ୍ଭୁତ କରାମତି କଥା ବି ଶୁଣିଲେ ରାଜା ନିତାର ମଇଁଷି ସାଙ୍ଗରେ ଲଢ଼ିବା ପାଇଁ ଗୋଟିଏ ବଳୁଆ ମଇଁଷି ପଠେଇଲେ ଲଢ଼େଇ ହେଲା ହେଲେ ଶେଷରେ ରାଜାଙ୍କ ମଇଁଷି ହାରିକି ପଳେଇ ଆସିଲା ରାଜା ତାପରେ ଆହୁରି ଗୋଟିଏ ବଡ଼ ବଳୁଆ ମଇଁଷି ପଠାଇଲେ ବୁଢ଼ା ମଇଁଷି ବୁଝିଲା ଆଉ ଏଥର ରକ୍ଷା ନାହିଁ ତାକୁ ମାରି ନିଶ୍ଚୟ ଏଥର ଜେମାଙ୍କୁ ରାଜା ଛଡ଼େଇ ନେବ ସେ ନୀତାକୁ ଡାକି କହିଲା ଏଥର ଆଉ ଜିତିଲା ଭଳି ମୁଁ ଲାଗୁନି ମୁଁ ମରିଗଲା ପରେ ତୁ ନିରାଶ ହେବୁନି ମୋ ଆଖି ଦୁଇଟାକୁ ଖୋଳି ନେବୁ ଇଏ ତୋର ବଡ଼ କାମରେ ଆସିବ ମଇଁଷି ଯାହା ମନରେ ଭାବିଥିଲା ଶେଷକୁ ସେଇଆ ହେଲା ସେ ମରିଗଲା ପରେ ନୀତା ତ ଆଖି ଦୁଇଟାକୁ ଖୋଳି ରଖିଲା ରାତିରେ ସେ ଦୁଇଟା ଆଖି ଦୁଇଟି ବଳୁଆ କୁକୁର ହୋଇଗଲେ ଏ କୁକୁର ଦୁଇଟା ସବୁବେଳେ ଦୁଆର ଜଗିକି ରହିଲେ ଘରେ କାହାକୁ ପୂରେଇ ଦିଅନ୍ତିନି ସାନଜେମା ଗାଧେଇ ଗଲେ ସେ ସାଙ୍ଗରେ ଯାଆନ୍ତି ଦିନେ ସେମାନେ ଗୋଟିଏ ଠେକୁଆ ଦେଖି ତା ପଛରେ ଗୋଡ଼େଇଲେ ଠେକୁଆ କହିଲା ମୁଁ ତମମାନଙ୍କର ବନ୍ଧୁ ମୋତେ କାହିଁକି ମାରିବାକୁ ଆସୁଛ ଏ କଥା ଶୁଣି କୁକୁରମାନେ ଅଟକିଗଲେ ଠେକୁଆ ସେମାନଙ୍କ ସାଙ୍ଗରେ ମିଶି ନୀତାର ଘରକୁ ଗଲା ନୀତା ବଡ଼ ଭାଳେଣୀରେ ପଡ଼ିଥାଏ রাজা আক্রমণ করা বারম্বার ধমক দে ঠেকুয়া কহিলা বুঝিলা বন্ধু কিছু নাই রাজা সাগরে লড়া সেনা দল ঠিক করি কহি কথরে গোটিয়ে ঠেঙ্গা পকাই চাললা। বাটরে যাও যাও সে গোটে ভালুকু দেখিলা। সে ভালুটি গোটে থিবা কোরড় ভিতরে মুহ পুরাই থাকে আউ সেই কোরড় ভিতরে লা গোটে বড় সে সেই ফেণারু মহু খাইলা বেড়ে মাছে মানে বিকল হয়ে এণেতেণে উড়ুথাতে হলে ভালুর তো দেহ সারা লোম তার সে কম করে পে একে ঠেকুয়া দৌড়ি যাই তা পিঠি উপরে দূর করে পাড় পিটি চালিলা ভালু ছানি দৌড়ি পলাইলা কথা দেখি মহুমাছি মানে ভারি খুশি হয়ে গেলে সে ঠেকুয়া বহুত প্রশংসা কলে কহিলে তমে আমার বহুত বড় উপকার কল তোমে জীবন সারা শুধিপারবুনি আজ তমে আমার বন্ধু হল আপনি যেতবেল তুমি যে আদেশ দেব ଆମେ ତାକୁ ପାଳନ କରିବୁ ଏକଥା ଶୁଣି ଠେକୁଆ ଖୁସି ହୋଇ ଫେରିଲା କିଛି ଦିନ ପରେ ନୀତାକୁ ଆକ୍ରମଣ କରିବା ପାଇଁ ରାଜା ତାଙ୍କ ସୈନ୍ୟ ଦଳ ପଠାଇଲେ ଏହି ସମୟରେ ଠେକୁଆ ମହୁମାଛିମାନଙ୍କୁ ଆଦେଶ ଦେଲା ଆଉ ମହୁମାଛିମାନେ ରାଜାଙ୍କ ସୈନ୍ୟମାନଙ୍କୁ ଆକ୍ରମଣ କରିବା ପାଇଁ ମହୁମାଛି ଆଦେଶ ପାଇ ସାଙ୍ଗେ ସାଙ୍ଗେ ଆକ୍ରମଣ କଲେ ଦେହ ହାତ ମୁଣ୍ଡ ଚାରିଆଡ଼େ ବିନ୍ଧି ଦେଇଗଲେ ସୈନ୍ୟମାନେ ଜୀବନ ବିକଳରେ ବାପାଲ ବଉଲ ହୋଇ ଯିଏ ଯୁଆଡ଼େ ପାରିଲେ ପଳେଇଗଲେ ৰাজা পৰা হলে আৰু নীতাৰ জয়েল আছে সেইদিন নীতা আৰু চান জেমা বহুত খুচিৰে ৰহিলে